ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କ୍ରିକେଟ ଖେଳକୁ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି, ତ ଆମର ଏହି ଛୋଟ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଦର୍ଶକ ବନ୍ଧୁ, ଭାରତ ଏବଂ ନେପାଳ ମଧ୍ୟରେ ଖେଳାଯାଇ ସାରିଥିବା କାଲିର ଓଡିଆଇ ମ୍ୟାଚ୍ରେ, ଅର୍ଥାତ୍ ଏସିଆ କପ୍ର ଏହି ଚତୁର୍ଥ ଦିନିକିଆ ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ଥର ପାଇଁ ଏସିଆ କପ୍ ଖେଳୁଥିବା ନେପାଳ ଟିମ୍ ପ୍ରଥମେ ବ୍ୟାଟିଂ କରି 48 ଓଭରରେ 230 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତ ଦର୍ଶକ ବନ୍ଧୁ, କାଲିର ମ୍ୟାଚ୍ରେ ଯଶପ୍ରୀତ ବୁମରା ତାଙ୍କ ଘରୋଇ ପରିସ୍ଥିତି ଯୋଗୁଁ, ଅର୍ଥାତ୍ ତାଙ୍କର ଝିଅ କିମ୍ବା ତାଙ୍କ ପୁଅ ହୋଇଥିବା ହେତୁ ସେ କାଲିର ମ୍ୟାଚ୍ରେ ବାଦ୍ ପଡ଼ିଥିଲେ ଏବଂ ତାଙ୍କ ସ୍ଥାନରେ ଖେଳିଥିଲେ ମହମ୍ମଦ ସାମି। ତ ଦର୍ଶକ ବନ୍ଧୁ, ମହମ୍ମଦ ସାମି କାଲିର ମ୍ୟାଚ୍ରେ ଗୋଟେ ୱିକେଟ୍ ନେଇ 29 ରନ୍ ଦେଇଥିଲେ ଏବଂ ସେ ମାତ୍ର 7 ଓଭର ପକାଇଥିଲେ। ଏବଂ ସେଇଭଳି ମହମ୍ମଦ ସିରାଜ ଗୋଟେ ମେଡେନ୍ ୱିକେଟ୍ ଏବଂ 3ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ 10 ଓଭର ପକାଇ। ଏବଂ ସେଇଭଳି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 8 ଓଭର ପକାଇ ଗୋଟେ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଏବଂ ସେଇଭଳି ଅଲରାଉଣ୍ଡର ସର୍ଦାର ଠାକୁର 4 ଓଭର ପକାଇ 26 ରନ୍ ଦେଇ ଗୋଟେ ୱିକେଟ୍ ନେବାରେ ସେ ସଫଳ ହୋଇଥିଲେ। ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 10 ଓଭର କମ୍ପ୍ଲିଟ୍ କରି 3 ଗୋଟି ୱିକେଟ୍ ନେବାରେ ସଫଳ ହୋଇଥିଲେ ମାତ୍ର 40 ରନ୍ ଦେଇ। ଏବଂ ସେଇଭଳି ଲେଫ୍ଟ ଆର୍ମ ସ୍ପିନର କୁଲଦୀପ ଯାଦବ 10 ଓଭର ପକାଇ 34 ରନ୍ ଦେଇଥିଲେ ଏବଂ ସେ ଗୋଟିଏ ମଧ୍ୟ ୱିକେଟ୍ ନେବାରେ ସଫଳ ହୋଇନଥିଲେ। ତ ଦର୍ଶକ ବନ୍ଧୁ, ଯଦି ଆମେ କଥା ହେବା ଭାରତର ଦ୍ୱିତୀୟ ଇନିଂସ, ଅର୍ଥାତ୍ ନେପାଳ ବିପକ୍ଷରେ ସେକେଣ୍ଡ ଇନିଂସରେ, ତ ଅଧିନାୟକ ରୋହିତ ଶର୍ମା 74 ଏବଂ ଶୁଭମନ ଗିଲ୍ 67 ରନ୍ କରି ଭାରତକୁ ଏହି ମ୍ୟାଚ୍ ଜିତାଇଥିଲେ। ତ ଦର୍ଶକ ବନ୍ଧୁ, ଭାରତ କାଲିର ମ୍ୟାଚ୍କୁ ଡିଆର୍ଏସ୍ ମେଥଡରେ, ଅର୍ଥାତ୍ ମେଘ ହୋଇଥିବା ହେତୁ ଡିଆର୍ଏସ୍ ମେଥଡ ଯୋଗୁଁ ଭାରତ ଏହି ମ୍ୟାଚ୍କୁ 10 ୱିକେଟରେ ଜିତିଥିଲା। ତ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଏବେ ସନ୍ଦେହ ହେଉଛି ଯେ ପ୍ରଥମ ମ୍ୟାଚ୍ରେ ଶୁଭମନ ଗିଲ୍ ପାକିସ୍ତାନ ବିପକ୍ଷରେ 34 ବଲରୁ 6 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ କାଲିର ମ୍ୟାଚ୍ରେ ସେ 62 ବଲରୁ 67 ରନ୍ର ଏକ ମୂଲ୍ୟବାନ ପାରି ଖେଳି ଭାରତକୁ ଏହି ମ୍ୟାଚ୍ ଜିତାଇଥିଲେ।